ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି। ବାହାଘର ବା ବିବାହ ଇଏ ଏକ ପବିତ୍ର ସାମାଜିକ ଉତ୍ସବ। ଏହି ଉତ୍ସବକୁ ସ୍ମୃତି ମଧୁର କରିବା ପାଇଁ, ଆନନ୍ଦମୟ କରିବା ପାଇଁ ଅନେକ ବ୍ୟବସ୍ଥା ହୋଇଥାଏ। ବାଜା ବାଣ ରୋଷଣୀଠୁ ଆରମ୍ଭ କରି ବନ୍ଧୁ ପରିଜନ ଖୁବ୍ ଆନନ୍ଦରେ ଏହି ଉତ୍ସବକୁ ଉପଭୋଗ କରିଥାନ୍ତି। ତେବେ ଆଜି ଗୋଟେ ଏମିତି ସମୟରେ ଆସି ଆମେ ପହଞ୍ଚି ଯାଇଛୁ ଯେତେବେଳେ ଏହି ଆନନ୍ଦ ଉତ୍ସବ ଅନେକ ସମୟରେ ଏକ ଦୁଃଖଦ ଉତ୍ସବରେ ପରିଣତ ହୋଇଯାଉଛି। ଯେତେବେଳେ ବହୁତ ବାଣ ରୋଷଣୀ ଫୁଟେ ସେତେବେଳେ ଚାଳ ଘରେ ରହୁଥିବା ଲୋକଟିଏ ଯେମିତି ଭୀତସ୍ତ୍ରତ ହୋଇଯାଏ, ସେମିତି ବନ୍ଧୁ ପରିଜନକୁ ନେଇ ଯେତେବେଳେ ବର ସେଦିନର ରାଜା ଯେତେବେଳେ ବାହା ହେବା ପାଇଁ ଯାଏ, ଯେଉଁ ଗାଁକୁ ଯାଏ, ଯେଉଁ ସାହିକୁ ଯାଏ, ସେ ସାହିର ଲୋକମାନେ ବି ଭୀତସ୍ତ୍ରତ ହୋଇଯାଆନ୍ତି, ଭୟ କରନ୍ତି ବରର ପରିବାରର ଲୋକମାନେ ତାଙ୍କ ବନ୍ଧୁ ପରିଜନମାନଙ୍କର ବ୍ୟବହାର କେମିତି ହୋଇଥିବ। ତେବେ ଆଜି ଜନସାଧାରଣଙ୍କର ଆଙ୍ଗୁଳି ଉଠିଛି ସେଇ ବରର ଘନିଷ୍ଠ ବନ୍ଧୁମାନଙ୍କ ଉପରେ, ଯେଉଁମାନେ ବରଯାତ୍ରୀ ହୋଇ ବାହାଘରରେ ଯୋଗ ଦିଅନ୍ତି, ଖୁବ୍ ନାଚନ୍ତି, ମଉଜ ମଜଲିସ୍ କରନ୍ତି, କିନ୍ତୁ ବେଳେବେଳେ ସେମାନେ ଏଭଳି କାଣ୍ଡ କାରଖାନା କରନ୍ତି ଯେଉଁଥିରେ ବ୍ୟଥିତ ହୁଅନ୍ତି ସମସ୍ତେ। ତେବେ ଆଜି ତରଙ୍ଗ ଅଦାଲତରେ ଆମେ ସେମିତି ଜଣେ ଅଭିଯୁକ୍ତଙ୍କୁ, ବରଯାତ୍ରୀଙ୍କୁ ଡାକିଛୁ ଯାହାଙ୍କର ବ୍ୟବହାରରେ କନ୍ୟାଘର ଲୋକ ତ ଛାଡ଼ନ୍ତୁ, ବର ପିତା ଏତେ ବ୍ୟଥିତ ହୋଇଯାଇଛନ୍ତି ଯେ ସେ ବାଧ୍ୟ ହୋଇ ତା ନାଁରେ ଥାନାରେ କେସ୍ ଦେଇଛନ୍ତି ଏବଂ ସେ ଆରେଷ୍ଟ ମଧ୍ୟ ହୋଇ ଗୋଟାଏ ରାତି ଥାନାରେ ବିତେଇଛନ୍ତି। ଆଜି ସେହି ବରଯାତ୍ରୀଙ୍କୁ ଆମେ ଡାକିଛୁ, ତାଙ୍କ ନାଁରେ ଯେତେ ଅଭିଯୋଗ ଅଛି ସେ ଅଭିଯୋଗ ନେଇ ତାଙ୍କୁ ଜେରା କରିବୁ ଏବଂ ଯଦି ସେ ତରଙ୍ଗ ଅଦାଲତରେ ଦଣ୍ଡ ପାଆନ୍ତି ତେବେ ଭବିଷ୍ୟତରେ ଅନ୍ୟ ବରଯାତ୍ରୀମାନେ ମଧ୍ୟ ନିଜକୁ ସୁଧାରି ନେବାକୁ ଚେଷ୍ଟା କରିବେ। ଆଜିର ଅଭିଯୁକ୍ତ ହେଲେ ଲିଙ୍ଗରାଜ ଦାସ, ପିତା ଶ୍ୟାମବନ୍ଧୁ ଦାସ, କପିଳେଶ୍ୱର ଭୁବନେଶ୍ୱରର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଲିଙ୍ଗରାଜ ଦାସ ଓରଫ ଲିଙ୍ଗା ଦାସଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ। ଶ୍ରୀ ଲିଙ୍ଗରାଜ ଦାସଙ୍କୁ ଅଦାଲତରେ ହାଜର କରାଯାଉ। ଲିଙ୍ଗରାଜ ଦାସ ଓରଫ ଲିଙ୍ଗରାଜ ହାଜିର ହେ। ଲିଙ୍ଗରାଜ ଦାସ ଓରଫ ଲିଙ୍ଗା ଦାସ ହାଜିର ହେ। ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ଆଜି ମୁଁ ପିଇନି, ନିଆ ନଗେ ଦେବି ମୁଁ, ମତେ ଚିହ୍ନାନ୍ତି ଥାନାର ପୁରେଇବେ, ମତେ ଥାନାର ପୁରେଇବେ, ମତେ ଚୁପଚାପ ବସନ୍ତୁ, ଆପଣ ଜାଣନ୍ତୁ ଲିଙ୍ଗାକୁ ଚପଲଟା ପିନ୍ଧି ଦିଅନ୍ତୁ। ୟାକୁ ଛୁଇଁ ଶପଥ କରି କୁହନ୍ତୁ ଯାହା କହିବେ ସତ କହିବେ। ମୁଁ ମଣିଷ ମାରିଛି ନା କ'ଣ, ବର ଘର ମୋତେ ଡାକିଛନ୍ତି, ଆଜ୍ଞା ବୁଝନ୍ତୁ। ଆପଣ ଆଗ ଶପଥ କରି କୁହନ୍ତୁ, ୟାକୁ ଛୁଇଁ କହୁଛି ଯାହା କହିବି ସତ କହିବି, ତାପରେ ତାପରେ ଆପଣ କହିବେ। ହଁ ମୁଁ ଯାହା କହିବି ସତ କହିବି, ମୁଁ କାହିଁ ଚୁପେଇବନି କିଛି। ଆପଣ ଅଦାଲତ ଭିତରେ ଅଛନ୍ତି, ଏକଥା ଭୁଲି ଯାଉଛନ୍ତି। ଆଜ୍ଞା ମୁଁ ଯାହା କହିବି ସତ କହିବି, ବାସ୍। ଆପଣ ଏତେ ଉତ୍ତ୍ୟକ୍ତ ହେଉଛନ୍ତି କାହିଁକି, ଦେଖ ଚପଲଟା ପିନ୍ଧି ଦିଅନ୍ତୁ। ସାଙ୍ଗ ନା ସେ ସାଙ୍ଗଟି ସେ ମୋର ଲିଙ୍ଗରାଜ ବାବୁ, ଆପଣ ସେ ଦିବା ନିଆଁ ନଗେଇ ଦେବି ମୁଁ। ଲିଙ୍ଗରାଜ ବାବୁ ଆପଣ ଅଦାଲତ ଭିତରେ ଅଛନ୍ତି, ଏତେ ଜୋର ଉତ୍ତ୍ୟକ୍ତ ହେଇ ପାଟି କରନ୍ତୁ ନାହିଁ। ଆପଣ ପ୍ରଥମେ କୁହନ୍ତୁ ମାନ୍ୟବର ବିଚାରପତିଙ୍କୁ ଯେ ଆପଣଙ୍କୁ ପୋଲିସ ଆରେଷ୍ଟ କରିଥିଲା କାହିଁକି। ସେଇ କଥାଟା ପଡ଼ିଛି ବର୍ତ୍ତମାନ, ସେଇ କଥାଟା ମୁଁ କହୁଛି ଆଜ୍ଞା। ମୋ ସାଙ୍ଗ ଦିବା ତା ବଡ଼ ଭାଇ ହୁର୍ଷିର ବାହାଘର ହେଲା, ମୁଁ କହିଥିଲି ତୋ ବାହାଘରକୁ, ତୋ ଭାଇ ବାହାଘରକୁ ମୋତେ ଡାକ, ଇରେ ଭାଇ ତୁ ଭଲ ନାଚୁ, ତୁ ଗଲେ ଟିକେ ବରଯାତ୍ରୀରେ ଜମିବ କହିକି ମୋତେ ନେଇକି ପଳେଇଲା, ନେଇକି ପଳେଇଲା ଆଜ୍ଞା। ସାଙ୍ଗସାଥି ବାହାଘର ବରଯାତ୍ରୀ କିଏ ମଦ ଟିକେ ପିଇଦେବ, କ'ଣ ଟିକେ ନାଚ ଗୀତ ହବ, ଇରେ ଭାଇ ସମସ୍ତେ ତ ଯାହା କରୁଥିଲେ ମୁଁ ସେଇଆ କରୁଥିଲି, ବରର ବାପ ସାଙ୍ଗେ ସାଙ୍ଗେ ଯେଉଁ ଆମ ହୁର୍ଷିର ବାପା ଯିଏ ପୋଲିସ ଡକେଇକି ମୋତେ ଥାନାରେ ଦେଇଦେଲା, କି ମାଡ ଆଗେ ମୋ ପକ୍ଷିଆ ଖସେଇ ଦେଇଛନ୍ତି ମାରିକି। ଆପଣଙ୍କୁ ସେମାନେ ଡାକିଥିଲେ, ଆପଣଙ୍କୁ ନିମନ୍ତ୍ରଣ କରିଥିଲେ, ମୋତେ ଝିଅ ଘରବାଲା ବାନ୍ଧିଥାନ୍ତେ, ମୁଁ ଜାଣିଥାନ୍ତି ଗୋଟେ ଗୋଟେ ଦରମ ଉଠୁ ଉଠୁ ମାନେ ଗୋଟେ ମୁଁ ଭୁଲ କରିଛି। ଆପଣ ନିଶ୍ଚୟ କିଛି, ତୁ ସାଙ୍ଗଟା ମୋତେ ଡାକିଥିବ, ଆପଣ ବରଯାତ୍ରୀ ଶ୍ରେଷ୍ଠ ଯାତ୍ରୀ,
ତ ବରର ସହଯୋଗୀ ହିସାବରେ ଆପଣ ଯାଇଥିଲେ ଆପଣ ସମ୍ମାନ ପାଇଥାନ୍ତେ କିନ୍ତୁ ଆଜି ଅସମ୍ମାନ ପାଇଲେ କାହିଁକି କ'ଣ ଆପଣ କରିଥିଲେ ସେଇ କଥା ତ ମୁଁ ଜାଣିପାରୁନି କାହିଁ ଜାଣିପାରୁନାହାନ୍ତି ଆମେ ବରଯାତ୍ରୀ ଯେମିତି ଆରମ୍ଭ ହେଇଛି ଆମର ଝିଅ ଘର ପାଖରୁ 2 କିଲୋମିଟର ଖଣ୍ଡେ ଗାଡ଼ି ଥିଲା ସେଇଠି ଆଗେ କହିକି ଟିଫିନ୍ ଫିଫିନ୍ କହିବେ ବୋଲି ଆମକୁ ରଖିଲେ ଟିଫିନ୍ କହିଲେ ଟିଫିନ୍ କହିଲା ପରେ ମୁଁ ଯାଇ ସେ ଆମ ୟାକୁ ପଚାରିଲି ଉର୍ଷିକୁ ପଚାରିଲି ବା ଉର୍ଷି ମଦ ଫଦ କ'ଣ କିଛି ନାହିଁ କ'ଣ ସୁବିଧା ନା ତୁ ଗୋଟେ କାମ କର ଆମର କୁପନ୍ ସିଷ୍ଟମ୍ କରିଦିଆଯାଇଛି ମୁଁ ଗୋଟେ କାଗଜରେ ଦସ୍ତଖତ ମାରିକି ଦେବି ସେଇଟା ନେଇକି କାଉଣ୍ଟରରେ ଦେଖେଇବୁ ତୋର ଯେତିକି ପିଇବା କଥା ପିଉ ମୁଁ କହିବି ମୋର 5ଟା ବିୟର ଦରକାର ଆଉ ଗୋଟେ କ୍ୱାର୍ଟଟା ଦରକାର ମୋତେ କାଗଜ ନେଖେଇ ଦେଲା ମୁଁ ଆଣି ପିଇଦେଲି ଆରେ ଭାଇ ତୁମର ଯଦି ମଦ ନଥିଲା ମନେ କରିଥାନ୍ତେ ମୁଁ ମଦ ମଦଟା ପିଇ ଦେଲା ପରେ ମୁଁ ଜାଣି ନାହିଁ ବର ପିତା ଘୋଷଣା କରିଥିଲେ ଏଟା ଆଲକୋହଲ ଫ୍ରି ବାହାଘର ମାନେ ଏଥିରେ ମଦ ଦିଆଯିବ ନାହିଁ ଆପଣ ମଦ କୋଉଠୁ ଆଣିଲେ ସିଏ ଭଦ୍ରଲୋକ ତା ପୁଅ ଯେତେବେଳେ ଆମ ସାଙ୍ଗ ବାହାଘର ଗୁଡା ଯାଏ କଣ ଗୁଜୁରାତି ପାଟରେ ପକେଇ ଯାଏ ଦାସ ଆପଣ ଭଦ୍ର ଭାବରେ ଉତ୍ତର ଦିଅନ୍ତୁ ଉତ୍ତେଜିତ ହୁଅନ୍ତୁନି ବର ବର ପିତା କୌଣସି ମଦର ଆୟୋଜନ କରିନଥିଲେ ମଦ ପାଇଁ ପଇସା ଦେଇନଥିଲେ ପିତା ନ କଲା ପୁତ୍ର ତ କଲା ନା ପିତା ସିନା କଲା ନାହିଁ ମଦର ଆୟୋଜନ ପୁତ୍ର ପରା ଦସ୍ତଖତ ମାରିକି ଦେଲା ଯାଉ କାଉଣ୍ଟର ରେ ପିକି ଆସିବ ମାନେ ତାଙ୍କ ଦସ୍ତଖତ ମରା କାଗଜ ଦେଖେଇଲେ ଗୋବର ପାଣି ଛାଡ଼ିଲେ ଆମ ଉପରକୁ ଗାଁର ଯେ ମଦର ବ୍ୟବସ୍ଥା ବର ପିତା କରିନାହାନ୍ତି ତାଙ୍କ ପୁତ୍ର ମାନେ ଏଙ୍କର ବନ୍ଧୁ ଯିଏ ବର ହେଇଯାଇଥିଲେ ଆଚ୍ଛା ହୁର୍ଷି ବାବୁ ହୁଏତ ଆପଣଙ୍କର ବନ୍ଧୁ ହିସାବରେ ଆପଣଙ୍କ ମନୋରଞ୍ଜନ ପାଇଁ ଆପଣଙ୍କୁ ଖୁସି କରିବା ପାଇଁ କିଛି ମଦ ଦେଇଥିଲେ ତା ବୋଲି ଆପଣ ଏକଦମ ଅମଣିଷ ହେଇଯିବେ ନା ମୁଁ ବିଶ୍ୱାସ କରନ୍ତୁ ମୁଁ ସେତେ ପିଇ ନାହିଁ ଜମା ମୁଁ ଜମାରୁ ପିଇ ନାହିଁ ମୋ କଥା ଶୁଣନ୍ତୁ ମୁଁ ଫାଷ୍ଟ ଆପଣ ଯାହା କହିବେ ସତ କହିବେ କହି ଆସିଛନ୍ତି ନା ମୁଁ ମୁଁ ମିଛ କହିବି ନାହିଁ ମୁଁ ଫାଷ୍ଟ ତାକୁ କହିଲି ମୋତେ 6ଟା ଖଣ୍ଡେ ବିୟର ଦେଇଦେ 6ଟା ବିୟର ଦେଇଦେଲା ମୁଁ ପିଇ ଦେଇଛି ମୋତେ କାହିଁ ଲାଗିଲା ନାହିଁ ଆଉ ମାନେ ଟିକେ ନାଚି ନୁଚି ଦେଲା ପରେ କମିଗଲା ବିୟର ଗୋଟେ ଜିନିଷ ଆଜ୍ଞା ମାରିଦେନେ ସରିଯିବ ମୁଁ ତାକୁ କହିଲି ଆମର କ୍ୱାର୍ଟ ଦରକାର ଆଉ କ୍ୱାର୍ଟ ଆଣିକି ମୁଁ ରଖିଥିଲି ମୁଁ ତାକୁ ତା ବାଦେ ଆଉ ଗୋଟେ କ୍ୱାର୍ଟ ମାଗିଦେଲି ଗୋଟେ କ୍ୱାର୍ଟ ଖଣ୍ଡେ ପିଇଛି ମୋତେ ସେଥିରେ ବାନ୍ତି ହେଇଗଲା ମାନେ ଆପଣଙ୍କ ବନ୍ଧୁମାନଙ୍କ ସହ ମିଶିକି ଗୋଟାଏ କ୍ୱାର୍ଟ ନା ଏକୁଟିଆ ଆପଣ ଏକା ମୁଁ ବହୁତ ପିଏ ମୁଁ ଦେଲେ ଏରିଆ ଲୋକଙ୍କୁ ନିଶା 10-15 ଲୋକଙ୍କୁ ନିଶା ହେଇଛି ମୁଁ ଯେତିକି ପିଏ ନା ମୁଁ ଗୋଟେ କ୍ୱାର୍ଟ ପିଇକି ଫେର 2-3 ଥର ନାଚି ଫେର କମିଗଲା ତାପରେ କିନ୍ତୁ ମୋର ଆଉ ମନେ ପଡ଼ୁନାହିଁ ମୋତେ ସାଙ୍ଗ ଫାଙ୍ଗ ଗୋଟେ ଅଲଗା କାହାର ବଳିଲା ବୋଧେ ମୋତେ ଡାକି ଡୁକିକି ଦେଇଦେଇଛନ୍ତି ମୋର ବିଷ ହେଇଗଲା ମୋତେ ଲାଗୁଛି ନା ମୁଁ ଏତେ ବରଯାତ୍ରୀ ଯାଇଛି ଗୋବର ପାଣି ଛାଟିଛନ୍ତି ମୋର ମନେ ଅଛି କିନ୍ତୁ ଥାନା ଯାଏ କଥା କେଉଁଠି ଯାଇନି ଥରେ ପୋଲିସ ଅବଶ୍ୟ ପିଟିଥିଲେ ଗୋଟେ ବାଟରେ ଏମିତି କିନ୍ତୁ କାଲି ଗୋଟେ କ'ଣ ଏମିତି ହେଇଗଲା ମୋତେ ଥାନାକୁ ନେଇଗଲେ ମୋତେ ଦିବା ଦିବାକୁ ମୁଁ କ'ଣ କରିବି କାଲି ଏଠି ଯାଏ ପୁଣ୍ଟ ତୁ ସାକ୍ଷୀ ରହିଲୁ ପୁଣ୍ଟ ଏଇଠୁ ଗଲା ଆପଣ ବହୁତ ପ୍ରକାର ଅଶୋଭନୀୟ ବ୍ୟବହାର କରିଛନ୍ତି ଆପଣ ରାସ୍ତାରେ ଗଡ଼ିକି ପଡ଼ିଛନ୍ତି ଆପଣଙ୍କୁ କିଛି ଲୋକ ମାଡ଼ ମାରିଛନ୍ତି ଯାହା ଆପଣଙ୍କର ଏଇ ଯୋଉ ଦାଗ ହାତ ଆଉ ଏଗୁଡ଼ା ଅଲଗା ଜିନିଷ ଏଗୁଡ଼ା ଦାଗ ସେ ନାହିଁ ଏଇଟା ନାଗିନ ନାଗିନା ନାଚ ନାଗିନା ନାଚ ଆଉ ବାହାଘର ମାନେ ନାଚିଲେ କ'ଣ ଏମିତି ଦାଗ ହୁଏ ସେଇଟା ଏମିତି କ'ଣ ନାଚ ହୁଏ ମୁଁ ପୁରା ଗୁଡ଼ି ପୁଡ଼ିର ଗଡ଼ି ଏମିତି ହୁଏ ଟିକେ ସ୍ପଷ୍ଟୋକ୍ତି ଦିଅନ୍ତୁ ଆପଣ କ୍ୟାସେଟ୍ ଅଛି କି ଆପଣ ଲିଙ୍ଗା ଦାସ ନହେଲେ ବରଯାତ୍ରୀ ହବ ନାହିଁ ସେଟା ଶୁଣନ୍ତୁ ଆଚ୍ଛା ଧରାଯାଉ ମୁଁ ବର୍ତ୍ତମାନ ବରଯାତ୍ରୀଟା ଆମର ଆରମ୍ଭ ହବ ବରଯାତ୍ରୀ ଆରମ୍ଭ ହବ ଆରମ୍ଭ ହେଲା ମାନେ ଆମର ଯେତେବେଳେ ନାଗିନା ଗୀତଟା ବାଜିବ ପରବର୍ତ୍ତୀ ଗୀତଟା ହଉଛି ନାଗିନା ଏତିକି କହିଲା ମାନେ ମାନେ ନାଗିନା ଗୀତ ବାଜିବ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ନାଗିନା ନାଚ ଆଜ୍ଞା ହବ ଲିଙ୍ଗାବୁରୁ ଆଜ୍ଞା ସେଇ ଯୋଉ ନାଗିନା ନାଚଟା ଯେତେବେଳେ ହବ ଆଜ୍ଞା ବିଶ୍ୱାସ କରନ୍ତୁ ଆପଣ ବସିଲେ ସେ ସାର୍ ବିୟର ସାଙ୍ଗରେ ଇଏ ଗୁଡାକୁ ପିଇଦେନେ ମୁଣ୍ଡ ବୁଲଉଛି ଆଉ ମୁଁ ମନା କରୁଛି ବିୟର ପରେ ମୋତେ ଏଗୁଡ଼ା ଦବ ନାହିଁ ସେ କ'ଣ ମୋ ମୁଣ୍ଡ ବୁଲଉଛି ବହୁତ ତାମାନେ ଏମିତି ଆପଣ ତଳେ ଗଡ଼ିକି ନାଚିବା ଦ୍ୱାରା ଆପଣଙ୍କର ଏଇ ଯୋଉ କ୍ଷତ ହେଇଛି ମୁଁ ଏଇଟା ସେତେବେଳେ ଖୋଲି ଦେଇଥିଲି ଖାଲି ଦେହ ମୋ ପିଠି ଦେଖିବି ବର ଘର ଲୋକ ନାଇଁ ଆପଣ ଆପଣ ଆଉ ଜାଣିବା ଆପଣ ଆଉ ଦେଖାନ୍ତୁନି ତାମାନେ କାହା ପାଇଁ ମୋର କହିବା କଥା ଏଇ ଯୋଉ ତୁ ଯା ପୁଣ୍ଡ ବସ ଯା ସାର୍ ଶୁଣନ୍ତୁ ମୁଁ ଯେଉଁ ପିଠି ଛିଡ଼ି ଏଗୁଡ଼ା ସାର୍ ଏଗୁଡ଼ା ଦେଖୁଛନ୍ତି ନା ନାହିଁ ମାନେ ଏଇଠି ଏମିତି କରିକି ମୁଁ ନାଚିଛି ମାନେ ଏ ଯେଉଁ ନାଚଟା ମୋର କାହା ଲାଗି ଋଷି ତୁ ମୋ ସାଙ୍ଗ ବୋଲି ତୁ ଜାଣିବୁ ଯେ ମୁଁ ବାହା ହେଇକି ଯାଉଛି ମୋ ସାଙ୍ଗମାନେ କି ଷ୍ଟାଇଲର ନାଚୁଛନ୍ତି ଦେଖ ଏଇ ନାଚଟା ସିଏ ଦେଖିବ ବୋଲି ସିଏ ଖୁସି ହବ ଏଇଥିପାଇଁ ଆମେ ନାଚିଲୁ ଲିଙ୍ଗାବୁ ଟିକେ ସ୍ଥିର ହୁଅନ୍ତୁ ଲିଙ୍ଗାବୁ ବାହାଘରରେ
ବରଯାତ୍ରୀ କାହିଁକି ଯାଆନ୍ତି? ଇଏ ଗୋଟେ ଆନନ୍ଦର କଥା, ଇଏ ଗୋଟେ ମୌଜର କଥା, କିନ୍ତୁ ଆପଣ ତ ଯାଇ ଥାନାରେ ପଶିଲେଣି, ହାତ ଗୋଡ଼ ଖଣ୍ଡିଆ କଲେଣି, ଚପଲଟା ରଖନ୍ତୁ। ଛିଡ଼ି ଯାଉ, କାଲି ଛିଡ଼ି ଯାଇଛି, ସେ ନାଗିନା ନାତରେ ମାଡ଼ି ଦେଇଛି କି ଗୋଟେ ଚପଲ ମୋର। ଆପଣ ବରଯାତ୍ରୀ ବରଯାତ୍ରୀ କାହିଁକି ଯାଆନ୍ତି? ବରଯାତ୍ରୀ ଆକ୍ଚୁଆଲି ଆଜ୍ଞା ଟିକେ ସାଙ୍ଗ ଯେତେବେଳେ ବାହାରିକି ଯାଉଛି, ମୁଁ ଜାଣିଛି, ମୁଁ କାହିଁକିନା ଆମ ଏରିଆର ଶୁଣନ୍ତୁ, ଯେମିତି ବାହାଘରରେ ରଙ୍ଗବତୀ ଗୀତ, ରଙ୍ଗବତୀ ଲ ରଙ୍ଗବତୀ, ଏ ଗୀତଟା ଯେମିତି ନବାଜିନେ ନାଚ ହବ ନାହିଁ। ଆମ ଏରିଆର ସାଙ୍ଗସାଥୀଙ୍କ ଭିତରେ ଗୋଟେ କଥା ଅଛି, ଯଦି ଲିଙ୍ଗା ଦାସ ଯାଇନି ମାନେ ସିଏ ବରଯାତ୍ରୀ ବରଯାତ୍ରୀ ନୁହଁ। ତାମାନେ ସବୁ ବାହାଘରରେ ମୋତେ ଫାଷ୍ଟ ପ୍ରିଫରେନ୍ସ ମୁଁ ଆଗେ। ମାନେ ଆପଣ କ'ଣ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ପ୍ରଭୁ ଦେବାଙ୍କଠୁ ଆହୁରି ଭଲ ଡ୍ୟାନ୍ସର? କିଛି ନୁହେଁ, ମୁଁ ଆଖି ଆଗରେ କଣ୍ଟିନ୍ୟୁଅସ୍ଲି 4 ଘଣ୍ଟା ନାଚିବେ। ମୁଁ ଜାଣିନି ସିନେମାବାଲା କେତେ ନାଚନ୍ତି, ଡାଗଡ଼େ ମାଗଡ଼େ ଦାସ ଫାସ୍ ଏମିତି କେତେ ନାଚିଦେବେ, ସେଟା ଯୋଡ଼ି ଯୋଡ଼ି ଗୋଟେ, ସେଟା ବି କଣ୍ଟିନ୍ୟୁ 4 ଘଣ୍ଟା ନାଚିବ ଲିଙ୍ଗା ଦାସ ବରଯାତ୍ରୀ। ମାନେ ଆପଣ ନାଚୁଛନ୍ତି ବୋଲି ଜାଣିଛନ୍ତି ନା ଖାଲି ହାତ ଗୋଡ଼ ହଲଉଛନ୍ତି ଯେମିତି ତଳେ ପଡ଼ି ଗଡ଼ୁଥିଲେ? ନା, ଏଇଟା ନାଗିନ ନାଚଟା, ଏଇଟା ଶ୍ରୀଦେବୀ ନାଚ ଏମିତି, ଆଉ ଶ୍ରୀଦେବୀ ଏମିତି ନାଚ, ନାଗିନା ପରେ ସାପ ଲିଙ୍ଗରାଜ ଦାସ। ଆପଣ ଜଣେ ବିରଳ ବ୍ୟକ୍ତିତ୍ୱ, ଆପଣଙ୍କ ବିନା ବାହାଘରରେ ମଜା ଆସେନି, ବର ବାହା ହେବାକୁ ଭଲ ପାଏନି ଯଦି ଆପଣଙ୍କ ଭଳିଆ ବନ୍ଧୁ ଜଣେ ତାଙ୍କର ନଥାନ୍ତି, ସେଥିପାଇଁ ବହୁ ବାହାଘରକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଏ। ଆପଣ ନପିଉ ନପିଉ ବହୁତ ମଦ ପିଅନ୍ତି, ଯାହା ଆପଣ ନିଜ ମୁହଁରେ ଆମ ଅଦାଲତରେ ମାନିଛନ୍ତି। ତେବେ ମୁଁ ଆପଣଙ୍କର ସ୍ମୃତିଶକ୍ତି ପରୀକ୍ଷା କରିବା ପାଇଁ ଆପଣଙ୍କୁ କିଛି ଅଲଗା ପ୍ରଶ୍ନ ପଚାରିବି, ସେଥିପାଇଁ ମୁଁ ବିଚାରପତିଙ୍କର ଅନୁମତି ଚାହୁଁଛି। ପଚାରନ୍ତୁ। ଆପଣଙ୍କର ଜନ୍ମ କେଉଁଠି ହେଇଥିଲା? ଗାଁରେ। ଗାଁ ନା? ଆପଣଙ୍କ ଗାଁ ନା? କପିଳେଶ୍ୱର। ଆପଣ କେତେ ପାଠ ପଢ଼ିଛନ୍ତି? ଗ୍ରାଜୁଏସନ୍। ମେଟ୍ରିକ କେଉଁ ବର୍ଷ ପାସ୍ କରିଥିଲେ? 98। ଆପଣ ବିବାହିତ? ଦେଖା ଦେଖି ଚାଲିଛି, ୟା ପରେ ଏଇ ହୁର୍ସି ପରେ ମୋର ହବା କଥା, ଆଉ ନେବି ମୋ ବରଯାତ୍ରୀ ନବ ନା ମୁଁ, ଯଦି ବି ନେବି ସେ ଥାନାରେ ଯେ ନ ପୁରେଇଛି ମୋ ନାଁରେ କୁକୁର ରଖିବ। ଆପଣ ଆଜି ପର୍ଯ୍ୟନ୍ତ କେତେଟା ବାହାଘର ଆଟେଣ୍ଡ କରିସାରିଲେଣି? ପ୍ରାୟ ବହୁତ। ନମ୍ବର କହିପାରିବେ? 75-76 ଖଣ୍ଡେ। ଆପଣଙ୍କ ମୋଟର ବାଇକ୍ର ନମ୍ବର କେତେ? କାର। ଆପଣଙ୍କ ମୋଟରସାଇକେଲର ନମ୍ବର କେତେ? ରେଜିଷ୍ଟ୍ରେସନ 02BD01 081 081। ତ ଏଠି ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ସିଏ ସୁସ୍ଥ ମସ୍ତିଷ୍କରେ ଅଛନ୍ତି, ସେଥିପାଇଁ ସବୁ ପ୍ରଶ୍ନର ଉତ୍ତର ସଠିକ୍ ସଠିକ୍ ଦେଇପାରୁଛନ୍ତି। ପ୍ରଥମ ଶ୍ରେଣୀ ପଢ଼ିଲା ବେଳେ କଥା ପଚାରୁନାହାନ୍ତି କହିବି। କିନ୍ତୁ ଆପଣ ଯେତେବେଳେ ବାହାଘରେ ଯାଆନ୍ତି ମଦ ପିଇଥାନ୍ତି, ଆପଣଙ୍କର ସେତେବେଳେ ମନେ ଥାଏ କି? ସବୁ ଥାଏ ମନେ। ମଦ ପିଇଲା ପରେ ବି ମନେ ଥାଏ? କାଲି ଯୋଉ ବାହାଘରଟା, କାଲି ପର୍ଯ୍ୟନ୍ତ ଯୋଉ ଗଲା, ଯୋଉଟା ବନ୍ଧା ଫନ୍ଧା ହେଲି, ଯେଟା ନାଇଁ ମନେ ଥାଏ କି ନାହିଁ ମୋତେ, ହଁ କି ନାହିଁ କୁହନ୍ତୁ। ତେବେ ଯଦି ମନେ ଥାଏ କାଲି ହୁର୍ସି ବାବୁଙ୍କ ବାହାଘରେ ଗଲାବେଳେ ବାଟରେ କ'ଣ କ'ଣ ଘଟଣା ଘଟିଲା, ଅଦାଲତକୁ ସଫା ସଫା କୁହନ୍ତୁ। 6:15 ବରଘର ପାଖରେ ଯାଇ ଗାଡ଼ିଟା ରଖିଦେଇ ପହଞ୍ଚିଗଲି। ମୁଁ କହିଲି ଟୁ ହ୍ୱିଲର ନେଇକି ଯିବି ନା ମୁଁ କାର୍ରେ, ଇଏ ତ ସାଙ୍ଗରେ ଯିବି, କହିଲା ଏଇ ତ ପାଖରେ ଆଉ ପଳେଇବା ଆଉ। ମୁଁ କହିଲି ହଉ ତାହେଲେ ଟୁ ହ୍ୱିଲର ରଖିଦେଉଛି, ମୋର 02BD081 ଗାଡ଼ି ଟିକେ ତାଙ୍କ ଘର ପାଖରେ ରଖିଦେଇକି, ବର ପଛରେ ଆମର କ୍ୱାଲିସ ଦେଇଥିଲା, ଆମ ସାଙ୍ଗ ପୁଣ୍ଟ ମୋ ସାଙ୍ଗରେ ଥିଲା, ପୁଣ୍ଟ ତା ଭାଇ ଦିବା, ଆମେ ସବୁ ଗୋଟେ ଗାଡ଼ିରେ ଗଲୁ। ଗଲା ପରେ ଝିଅ ଘର ପାଖରୁ 2 କିଲୋମିଟର ଖଣ୍ଡେ ଅଛି, ଯେଉଁଠି କାଉଣ୍ଟର ଅଛି ସରକାରୀ ବିଦେଶୀ, ସେଇଠି ଗାଡ଼ିଟା ରଖିଦେଲା, କହିଲା ଏଇଠି ଟିଫିନ୍ ବନ୍ଦୋବସ୍ତ ହେଇଛି। ତାମାନେ ଏଇଠି ଗାଡ଼ିଟା କିଏ? ତୁ ଯଦି ଟିଫିନ୍ ବନ୍ଦୋବସ୍ତ କରୁଛୁ ତାହେଲେ ମଦ କାଉଣ୍ଟର ପାଖରେ କାହିଁକି କଲୁ? ତ ମୁଁ ବୁଝେ କାଳେ ହୁର୍ସି ଯାଇ ମଦ ପଇସାଟା ମାଗିଦେଲି, କହିଲା ଗୋଟେ କାଗଜ, ଇଏ ତ ଆପଣ କହିଛନ୍ତି କାଗଜ ଦେଲେ, କାଗଜ ଦେଲା ପରେ ଆପଣ ବିଓର ଆଣିଲେ 6:00, 6:00 ପରେ ଗୋଟେ କ୍ୱାର୍ଟ ଆଣିଲେ, ତାପରେ ପିଇ ସାରିଲା ପରେ ନାଚୁ ନାଚୁ କ'ଣ ଘଟଣା ହେଲା? ଆପଣ ଏତେ କଥା କେମିତି ଜାଣିଲେ? ଆପଣ କିଛି ସମୟ କହିଛନ୍ତି, ତାପରେ ପିଇ ସାରିଲା ପରେ ସେତେବେଳକୁ ବ୍ରାସ୍ ବ୍ୟାଣ୍ଡ ବନ୍ଧାବନ୍ଧି ହେଇଯାଇଛି, ସେ ଆଗରୁ ସେଇଠି ତାଙ୍କର ପ୍ରସେସନ କରିବା କଥା ଆଉ, ପ୍ରସେସନ କରିବା କଥା, ସେତେବେଳକୁ ବାଜିବ ପାଖାପାଖି 8 ବାଜିବ ଆଉ, ସମସ୍ତେ ଟେନସନ୍ ହେଇଗଲେଣି, ବରଯାତ୍ରୀ ଆମ ଝିଅ ଘର ଏଇଠି ଆଉ 2 କିଲୋମିଟର ବାଟ, କେମିତି କ'ଣ କରିବା? ମୁଁ କିନ୍ତୁ କିଛି ଟେନସନ୍ ନାହିଁ, ଉଡ଼ି ଉଡ଼ି ଯିବା ଆଉ, ଲମ୍ବା ଟଲି ଏମିତି ବନ୍ଧା ହେଇଛି, ଲାଇଟ୍ ଝାଡ଼ ରଖି ଝିଅମାନେ ସବୁ ଧରିଛି, ଝିଅ ବୁଢ଼ୀ। ତ ବାହାଘର କଥା, ଆପଣଙ୍କ କାର୍ଯ୍ୟକଳାପ କୁହନ୍ତୁ, ଆପଣ ନାଚ ଆରମ୍ଭ କଲା ପରେ ରାସ୍ତା ଗଲା ଲୋକମାନଙ୍କୁ କେମିତି ବ୍ୟବହାର କରୁଥିଲେ? ପ୍ରଥମେ ଆରମ୍ଭ ହେଲା ନନ୍ଦୀ ଘୋଷ ତର, ଏଇଟା ତ ଭଜନ, ଏଇଠୁ ଆରମ୍ଭ ହେଲା ମୋର, ମୋ ନନ୍ଦୀ ଘୋଷ ତାଙ୍କର ଅଟିକି ହେଲା, କିନ୍ତୁ ମୋ ନନ୍ଦୀ ଘୋଷ ସେଇଠୁ ଆରମ୍ଭ ହେଲା, ନାଚ ନିଅ ପାଖରୁ ନନ୍ଦୀ ଘୋଷ ପୁରା ଟାଣିଲି ମୁଁ, ଟଲି ସେଇଠୁ ମୁଁ ଟାଣିଲି ନନ୍ଦୀ ଘୋଷ କହିଲା, ସେ ଯୋଉ ଟଲି ଗଡ଼େଇଲେ, ମୁଁ କିନ୍ତୁ ନନ୍ଦୀ ଘୋଷ ତାଙ୍କର ଅଟକିଲାଣି, ତମେ ଗଜପତି ତମ ନନ୍ଦୀ ଘୋଷ ଅଟକାଓ ଫାଷ୍ଟ ଟଲିବାଲା ଆଗରେ, ମୁଁ ଏମିତି ଧରିକି ଠିଆ ହେଲି, ଟଲି ଘୁଞ୍ଚେଇବୁନି, ଏଇଠୁ ଘୁଞ୍ଚେଇବୁନି, ବରର ମାମୁଁ ଆସିକି ମୋତେ ଅଟକାଲେ ଫାଷ୍ଟ, ସେତେବେଳୁ ସେତେବେଳୁ 6 ବିଅର ମୋର ଉଡ଼ିଗଲାଣି, 6 ବିଅର ଉଡ଼ିକି କୁଆଡ଼େ ହାଫ୍ ନେଇଯାଇ, ସେତେବେଳୁ ମାମୁଁ କି ମାମୁଁ ବେ, କଂସ ମାମୁଁ ନା କୃଷ୍ଣ ମାମୁଁ, ଘୁଞ୍ଚିବ ବାହାଘର ମାନେ ଆଜି କେହି ଅଟକେଇ ପାରିବ ନାହିଁ।
ଧୀରସ୍ଥର ଭାବରେ ଉତ୍ତର ଦିଅନ୍ତୁ। ନନ୍ଦିଘୋଷ ତାପରେ ଫାଷ୍ଟ ଅଧେ ଘଣ୍ଟେ ଗାଇଛନ୍ତି ସେ ବନ୍ଦ ଆଉ ବନ୍ଦ କଲି ମୁଁ ଆଗେ ଯିଏ ଗୀତ ଗାଉଥିଲା ମାଇକ୍ରୋଫୋନ୍ ଛଡ଼େଇ ଦେଲି ମୁଁ ଚପ୍ସ ନନ୍ଦିଘୋଷ ବେ ନନ୍ଦିଘୋଷ ଏଇଠି ଆମେ ଭଜନ କାର୍ଯ୍ୟକ୍ରମ ବନ୍ଦ ନା ବେ ନଗ ପାନବାଲା ବାବୁ ଫାଷ୍ଟ ପାନବାଲା ବାବୁ ଆସିଲା ସାଙ୍ଗେ ସାଙ୍ଗେ ସେ ଯେଉଁ ଗାଉ କିଏ ସେ ଭୋକ ହେଲୋ ମାଇକ୍ରୋଫୋନ୍ ଟେଷ୍ଟିଂ ବର୍ତ୍ତମାନ ଏ ପାନବାଲା ବାବୁ ମୁଁ ସାଙ୍ଗେ ସାଙ୍ଗେ ଆଗକୁ ପଳେଇଲି ପୁଣି ଆଗକୁ ପଳେଇଲେ ପୁଣି ଛଅ ସାତ ସାଙ୍ଗ ପୁଣ୍ଟ ପୁଣି ପୁଣ୍ଟ କାଲି ପୁଣ୍ଟଟା ପିଇକି ତା ବାନ୍ତି ହେଇଗଲା ବୋଲି ତା ନିଶା ଛାଡ଼ିଗଲା ନହେଲେ ସିଏ ବି ପ୍ଲେଟ୍ ଉଡ଼େଇଛି ସେ ଘଟଣା ମୁଁ କହିବାକୁ ଝିଅ ଘର ଗଲା ପରେ ମୋତେ କହିଲେ ପ୍ଲେଟ୍ ଭାଙ୍ଗିଲୁ ବୋଲି ଫାଷ୍ଟ କିନ୍ତୁ ପୁଣ୍ଟ ଭାଙ୍ଗି ସତ କଥା ପୁଣ୍ଟ କହିବୁ ତୁ ପୁଣ୍ଟ ସତ କହିବୁ କୃଷ୍ଣଚୂଡା ରଙ୍ଗର ନାଲି ଉଢଣୀ ଆସିଲା ତାପରେ ତୋର କଞ୍ଚା ହଳଦୀ ଅଧା ହେଇଛି ଗାଁ ଭିତରେ ପଶିଲା କାହା ଘର ଝିଅ ଘର ଗାଁ ରାସ୍ତାରେ ରାସ୍ତାରେ ଗଲାବେଳେ ଏତେ ପର୍ଯ୍ୟନ୍ତ କିଛି ନାହିଁ ଏପର୍ଯ୍ୟନ୍ତ ଆମେ ରାସ୍ତାରେ ଗଲାବେଳେ ପ୍ରଭାତ ମଲ୍ଲିକ ବୋଲି ଜଣେ ଲୋକ ଆପଣଙ୍କ ଥାନାରେ ମୋଟରସାଇକେଲ ନେଇ ଯାଉଥିଲେ ସିଏ ପିଆର ଡିପାର୍ଟମେଣ୍ଟରେ ଚାକିରି କରନ୍ତି ସେ ଯୋଉ ଆମର ଯୋଉ ବ୍ରାସ୍ ବ୍ୟାଣ୍ଡ ଯାଇଥିଲା ସରସ୍ୱତୀ ବ୍ରାସ୍ ବ୍ୟାଣ୍ଡ ମାନେ ଭୁବନେଶ୍ୱରର ଏକ ନମ୍ବର ବ୍ରାସ୍ ବ୍ୟାଣ୍ଡ 55,000 ଟଙ୍କା ସେ ବ୍ରାସ୍ ବ୍ୟାଣ୍ଡ ବାଲା ନେଇଛନ୍ତି ମୋ ସାଙ୍ଗ ବର ଫୁଲ ଗାଡ଼ି କେତେ ଖର୍ଚ୍ଚ ସେ ଯୋଉ ସ୍ପ୍ରେ ପାଖରୁ ଆରମ୍ଭ କରିକି ବାଣ ରସଣୀ ଝୁରଝୁରି ଯାଏ ତମେ କିଏ କିବେ ଗାଡ଼ିବାଲା ପଳେଇବ ଆସିକି ଦେଖ ମାନେ ଆପଣ ତ ଯିବେ ବରଯାତ୍ରୀ ସାଙ୍ଗରେ ଗୋଟାଏ ବ୍ୟାଟେରୀ ଅନ୍ୟମାନଙ୍କୁ ଯିବାକୁ ଦେବେ ଦେଖୁନ ତମେ ଦେଖିବନି ଏତେ ଯୋଉ ଖର୍ଚ୍ଚଟା କରାଯାଇଛି କାହା ନାହିଁ କାର ଗୋଟେ ଅଟକେଇ ଦେଲି ମୁଁ କିନ୍ତୁ ସେ କାର ବାଲା କହିଲା ମୋ ତେଲ ସରିଗଲା ମୁଁ ତେଲ ପଇସା ଦିଆଯିବ ତୁ ଆମ ପ୍ରସେସନରେ ଚାଲ ତାମାନେ ଆପଣ ବାଧ୍ୟ କରିବେ ତାଙ୍କ ଘର କାମ ଥିଲା ତାଙ୍କୁ ମେଡିକାଲ ଯିବାର ଥିଲା ନା ସେ ମେଡିକାଲ କଥା କହିଲେ ମୁଁ ଛାଡ଼ିଦେ ମେଡିକାଲ କଥା ନାହିଁ ମୁଁ ସେ କହିଛନ୍ତି କିନ୍ତୁ ଆପଣ ତାକୁ ଛାଡ଼ିନା ମୋତେ ଶୁଭି ନଥିବ ମୁଁ ଆଉ ମଣିଷ ଅବସ୍ଥାରେ ନଥିଲି ବିଦ୍ୟାରଣ ମୁଁ ଯେତିକି ପିଇଛି ଆଜ୍ଞା ମୁଁ ମଣିଷ ଅବସ୍ଥାରେ ନଥିଲି ତାମାନେ ଆପଣ ଯିବେ ମାନେ ସମସ୍ତେ ଅଟକିକି ଦେଖିବେ ସବୁ ଦେଖିବେ କେହି ନିଜ କାମରେ କୁଆଡେ ଯାଇପାରିବେ ତଳ ବାଟେ ଉଲେଗି ହିଡର ଯାଅ ବିଲର ଯାଅ ଏ କଥା ବି ମୋର ଦେଖୁନ ଏମାନେ ବରଯାତ୍ରୀ ହେଇ ଯାଉଛନ୍ତି ବର ସାଙ୍ଗରେ ଯାଉଛନ୍ତି ବାଣ ରୋଷଣୀ କରି କିନ୍ତୁ ସାଧାରଣ ଲୋକଙ୍କୁ ଅସୁବିଧା କରୁଛନ୍ତି ସେମାନେ ବାଧ୍ୟ କରି ଅଟକଉଛନ୍ତି ତାପରେ ଗାଁରେ ପଶିଲା ପରେ କଣ ହଳଦୀ ଅଧା ହେଇଛି ଗାଁ ଭିତରେ ପଶିଲା ହଁ ଗାଁରେ ଦେଖିଲା ସବୁ ଲୋକ ଯାକ ପଦାକୁ ପଳେଇ ଆଇଲେ କିଏ ଛାତ ଉପରେ କିଏ ଚଳେ ଛାତ ଉପରେ ଝିଅଟାକୁ ଦେଖିଦେଲି ମୁଁ କହିଲି ଛାତ ଆରମ୍ଭ ହେଲା ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ ଦୁଲୁକାଇ ଦିଏଲ ପୁଟ ସେ ଗୀତ ବଢିଆ ଲାଗେ ଆପଣ ତାମାନେ ଆପଣ ଗାଁର ଝିଅ ବୋହୂ ମାନଙ୍କୁ ଇସାରା କରିକି ନାଚୁଛନ୍ତି ଏଇଟା ଗୋଟେ ଆଉ ଏଥିରେ ଆପଣଙ୍କୁ ଦୋଷ ନାହିଁ 55,000 ଟଙ୍କା ଦେଇକି ଯୋଉ ଆମେ ବ୍ରାସ ବ୍ୟାଣ୍ଡ ଆଣିଛୁ ସିଏ ଯୋଉ ଗାଇଲା ଛାତ ଉପରେ କିଏ ଲୋ ସିଏ ସିନା ଗାଇଲା ତାକୁ ଆକ୍ଟିଂ କରିବ କିଏ ସିଏ ତ ଗାଇବେ ବସି ଛାତ ଉପ ନା ମୁଁ ଛାତ ଉପରେ କିଏ ଲୋ ଆପଣ କିନ୍ତୁ ଘର ଭିତରକୁ ଗଲା ପରେ ବର ଯୋଉ ରୁମ୍ ରେ ବସିଥିଲା ତାକୁ ସର୍ବତ ଦିଆଗଲା ତାପରେ ଆପଣ ଗୋଟେ ଜଘନ୍ୟ କାଣ୍ଡ କରିଛନ୍ତି ନା ବର ରୁମ୍ ରେ ଯୋଉ କଥାଟା କେବଳ ବର ପିତା ଏବଂ ବରର ଭାଇ ଆମକୁ କହିଛନ୍ତି ନା ବର ରୁମ୍ ରେ ମୁଁ କନ୍ୟା ରୁମ୍ ରେ କ'ଣ ଯେ ଜଘନ୍ୟ କାମ କରିଥିବି କୁହନ୍ତୁ କାରଣ ବର ରୁମ୍ ଭିତରେ ମୁଁ ଟୋଟାଲି ମୁଁ ତ 5 ମିନିଟ୍ ବସିନି ମୁଁ ତ ଝିଅ ଘରକୁ ପଳେଇଲି ଆଉ ମାନେ ଆପଣ କନ୍ୟା ରୁମ୍ କୁ ଚାଲି ଯାଇଥିଲେ ଆମେ ଦିଅର ପରେ ଆମେ ସବୁ ମୋ ବନ୍ଧୁ ପତ୍ନୀ ଆମେ କ'ଣ ତମେ ଦେଖା ହଉଛ କ'ଣ ମେହେନ୍ଦି କରୁଛ ତା ସାଙ୍ଗରେ 5-7 ଫଟୋ ଉଠେଇବିନି ମୁଁ ପୁରା ମୋର ଯେତିକି ସାଙ୍ଗଙ୍କ ବାହାଘରରେ ଯାଇଥିବି ସବୁ ବାହାଘରରେ ଦେଖିବେ ସବୁ ସାଙ୍ଗକୁ ପଚାରିବେ ସିଏ ପଛରେ ଦେଖିଛନ୍ତି ତାଙ୍କ ସ୍ତ୍ରୀକି ତାଙ୍କ ସ୍ତ୍ରୀକି ମୁଁ ଆଗେ ଦେଖିଛି ସିଧା ଯିବି ଦାଳିକି ପଡ଼ିଯିବି ଫଟୋ ଉଠାଅ କନ୍ୟା ବସିବ ଲୋ ମାଲୋ କିଏ ଲୋ ଇଏ ମଦ ପିକାଇ ଯିବି ତ ସେଗୁଡ଼ା ବରଯାତ୍ରୀ ହୁଅନ୍ତି ସେଗୁଡ଼ା ହୁଅନ୍ତି ସେଗୁଡ଼ା କୋଉ ଜାଗାରେ ଧରନ୍ତିନି ତୁ କ'ଣ ହେଇଗଲି ତୋ ପୁଅ ବାହାଘରରେ ଆମେ ଏମିତି ମଦ ପିଇବା ଅବସ୍ଥାରେ ଆପଣ ଏଇଭଳିଆ କନ୍ୟା ରୁମ୍କୁ ବି ଆଗ ପଶି ଯାଆନ୍ତି ହଁ ସବୁ ଜାଗାରେ ପଶେ ମୁଁ ଏକିଟିଆ ନୁହେଁ ଯେତିକି ବରଯାତ୍ରୀ ଯାଆନ୍ତି ପଚାରିବେ ଯେଉଁଗୁଡ଼ା ବରର ନିଜର ସାଙ୍ଗ ସେମାନେ ପ୍ରଥମେ ଯିବେ ଝିଅଟାକୁ ଦେଖିବା ଲାଗି ଝିଅଟାକୁ ଦେଖିବେ ଝିଅ ସେମାନେ ଫଟୋ ଉଠେଇବେ ଏମିତି ଆଉ ମୁଁ ଯାଇଛି କ'ଣ ଟା ଭୁଲ ସେଇଠି କ'ଣ ଏକ୍ଚୁଆଲି ମୋର କ'ଣ ମୁଁ ଏତେ ପିଇ ଦେଇଥିଲି ମୁଁ ସେଇଠି ପଶିଗଲା ପରେ ଆଉ କ'ଣ କରିଛି ମୁଁ ଜାଣିନାହିଁ ଖାଲି ଏତିକି ଜାଣିଛି ତା ଭିତରେ ସୁନ୍ଦରୀ ସୁନ୍ଦରୀ ଝିଅ 7-8 ଥିଲେ ସ୍ତ୍ରୀ ଲୋକ ଗୋଟେ 2ଟା ଥିଲେ ଝିଅଟି ବସିଥିଲା ମୁଁ ଆଉ ଜାଣିପାରି ନାହିଁ ବାଉଲା ଯଦି କ'ଣ କରିଥିବି ମୁଁ ଆଉ କହିପାରିବିନି ଚିକେନ୍ ବ୍ରଏଲର କୁକୁଡ଼ା ଆମକୁ ଦେଖଉଛ ବିଧବା କୁକୁଡ଼ା ଆମେ ଖାଇବୁ ମଟନ ଯୋଉ କହିଥିଲ ସେଇଟା କାହିଁ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ଲିଙ୍ଗରାଜ ବାବୁ ଆପଣ ମଦ ପିଇଥିବା ଅବସ୍ଥାରେ ବର ସାଙ୍ଗରେ ଯାଇଛନ୍ତି ଏବଂ ବର ରୁମ୍ରେ ନ ବସି
ଆପଣ କନ୍ୟା ରୁମ୍କୁ ଯାଇଛନ୍ତି ଏବଂ ସେଠି ଥିବା ଝିଅ ବୋହୂମାନଙ୍କୁ ଆପଣ ଅଶାଳୀନ ବ୍ୟବହାର କରିଛନ୍ତି। ଏ କଥାକୁ ନୋଟ୍ କରାଯାଉ ୟର୍ ଅନର୍, ଯେ ବରଯାତ୍ରୀ ବର ସହିତ ସହଯୋଗୀ ହୋଇ ଯିଏ ଯିବା କଥା ସିଏ ବର ସାଙ୍ଗରେ ନବସି କାହିଁକି କନ୍ୟା ରୁମ୍କୁ ଯାଇଥିଲା ଏବଂ ସେଠି କି ବ୍ୟବହାର ସିଏ କରିଥିବ। ତା ଛଡ଼ା ଲିଙ୍ଗରାଜ ବାବୁ, ଆପଣଙ୍କ ନାଁରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଅଛି। ମୁଁ ଯାହା ଭାବୁଛି, ସେ କନ୍ୟା ରୁମ୍ ଭିତରେ ପଶିଲା ପରେ ଗୋଟେ ଦୁଇଟା ଜାଗାରେ ମୋର ପୁରୁଣା ଏକ୍ସପିରିଏନ୍ସ ଅଛି ଯେ ବହୁତ ଘରେ ପୁରୁଣା ସ୍ତ୍ରୀ ଲୋକ ଯେଉଁମାନେ ଲୋ କିଏ ସେ ଟୋକା ଗୁଡ଼ା ଆଇଛନ୍ତି କବାଟ ଦେଇଦିଅ ବୋଲି କହିଥିବ, ଆଉ ମାନେ ଭିତରକୁ ଛାଡ଼େ ନାହିଁ। ଇରେ ତମ ଝିଅ ଅବସ୍ଥାରେ ଆଉ ଅଛି, ସେ ପରେ ଆମ ଘର ବୋଉ, ମୋ ସାଙ୍ଗ ତାକୁ ବାହା ହେଲା, ଆମେ ଯିବୁ, କବାଟ ଭାଙ୍ଗିକି ପଶିଥିବି ମୋତେ ଲାଗୁଛି, ମୁଁ ସିଓର। ମୁଁ ଆଉ ଅବଶ୍ୟ ହେତୁ ନାହିଁ, ବହୁତ ପିଇ ଦେଇଥିଲି। ତାପରେ ଯେତେବେଳେ ଯାଇଥିବେ ଝିଅମାନେ ମାଲ ବାପଲେ ହେଇଥିବେ, ମଦ ଫଦ ପିଇକି କିଏ ଆଇଛନ୍ତି, ଆଚ୍ଛା ଭଲରେ ଫଟୋ ନ ଉଠେଇଲେ ମୁଁ ଟାଣି ଝିଙ୍କିକି ବସେଇଥିବି ମୋତେ ଲାଗୁଛି ଏଇଆ। ଫଟୋ ଉଠେଇବା ପାଇଁ ତାଙ୍କୁ ଟାଣନ୍ତି ଆପଣ? ହଁ, ଆଉ ଭାଉଜ ଟିକେ ହସୁନ କହି ଗାଲ ଫାଲ ଏମିତି ଦୁଇ ଦେଇଥିବି, କ'ଣ ଗୋଟେ ଏମିତି କରିଥିବି ମୁଁ ଭାଉଜ, ଆଉ କ'ଣ, ଆଉ ତାଟା ତ ଅଧିକା କିଛି କରିହବ ନାହିଁ। ତାପରେ ଏହି ସମୟ ଭିତରେ ଆଉ କ'ଣ ଗୋଟେ କହିଲେ ସଙ୍ଗୀନ ଅଭିଯୋଗ, ଆପଣଙ୍କ ନାଁରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଅଛି। କ'ଣ କହିଲେ? ଯୋଉ ଅଭିଯୋଗର ଫଟୋଚିତ୍ର ଅଛି, ଭିଡ଼ିଓ ଫଟୋ ଅଛି, ଯେତେବେଳେ ଖାଇଲା ବେଳେ ଆପଣ ଏଭଳି ଭାବରେ ବ୍ୟବହାର କଲେ ଯାହାର ଭିଡ଼ିଓ ଫଟୋଗ୍ରାଫର ଫଟୋ ଉଠେଇଛି, କିନ୍ତୁ ଝିଅର ବାପା ସେ ଫଟୋ ଦେବାକୁ ନାରାଜ। ଆପଣ ଏଇଠି ସିଧାସଳଖ ସତ କୁହନ୍ତୁ ଯେ ଆପଣ ସେଠି କ'ଣ କରିଥିଲେ? କହୁଛି ପରା, କାଙ୍ଗାଳିଆ, ସିଏ କାଙ୍ଗାଳିଆ ଭିକାରୀ ସେ ଝିଅ ବାପ। ବେ ତମର ଯଦି ଷ୍ଟାଣ୍ଡାର୍ଡ ନାହିଁ, 200 ଲୋକଙ୍କୁ କାହିଁ ଡାକ? ମଟନ ଦବ କହିଛ, ମୁଁ ଗଲା ବେଳକୁ ମଟନ, ଆମେ ଟିକେ ନାଚାନାଚି କରିକି ଗଲାକୁ ଆଗେ ତାଙ୍କ ଗୁରୁଜନ ଲୋକ ଯାଇ କ'ଣ ଖିଆପିଆ କରିଛି, ଆମେ ପୁଣ୍ଟ ଫୁଣ୍ଟ ଆମେ ସବୁ ଯାଇ ସାଙ୍ଗ ହେଇ ପହଞ୍ଚିଲାକୁ ମଟନ ନାହିଁ କହିଦେଲେ। ଆଉ ଆମେ ଭିକାରୀ, ଆମ ଘର ଖାଇବା ନେଇକି ନାହିଁ, ତମ ଘରକୁ ଆମେ ଖାଇବା ନେଇକି ଆଇଛି। ଫାଷ୍ଟ ସିଧା ଗୁଇଠାଟେ ମାଇନି, ସେ ଯେଉଁ ଉଲ୍ଟି ଗଲା କେଉଁଟା କହିଲେ, ସେ ଯେଉଁଟାର ସେ ଜାଗା ଫାଗା ରଖିଥିଲେ ଡିଶ୍, ମୋତେ ଆସିକି ସାଙ୍ଗମାନେ ଅଟକାଉଛନ୍ତି। ମୁଁ ଆଚ୍ଛା ମଦ ପିଲା, ତମେ ଯଦି ଅଟକେଇବ ତମେ ଅଧିକା ରାଗିବ ହେଲା, ମୋତେ କେହି କିଛି କହିନଥାନ୍ତେ, ମୁଁ ଗେଜାରେ ଗେଜାରେ ହେଇକି ଚୁପ୍ ହେଇଥାନ୍ତି। ନା ଏଇ ରହ, ତୁ ପାଟି କରିନି ଯେଉଁ କହିଲେ ମୋର ଆହୁରି ପାୱାର ବଢ଼ିଲା। ଆଉ ପୁରା ମୋତେ ଲାଗୁଛି ସେ ଫଟୋ ଏଇଠି ପାଇଁ ଦେଖୁନାହାନ୍ତି, ମୁଁ ଲୁଗାପଟା ଖୋଲିଦେଇଥିଲି। 200 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲେ, କହିଲାକୁ କହୁଛନ୍ତି ସେ କନ୍ୟା ଜାତି ଟିକେ ଅଧିକା ପଳି ଆସିଥିବେ, ତମେ ଜାଣିନ ତମ ଜାତିରେ କେତିକି ଆସିବେ ଜାଣିନ, ମୋ ଉର୍ସି ସାଙ୍ଗ ଯେ କଥାଟା ସେଇଆ ନୁହେଁ। ଆପଣଙ୍କର 4-5 ଜଣ ବନ୍ଧୁ, କନ୍ୟାର ଭାଇ ଯିଏ, ସିଏ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ 4-5 ଜଣ ବନ୍ଧୁ ମଣିଷ ଭଳି ଖାଇଲେ ନାହିଁ, ପଶୁ ଭଳିଆ ଖାଇଲେ, ମାନେ ଜଣକା 3 କିଲୋ ଲେଖାଏ ଚିକେନ ଖାଇଗଲେ। ତ ଖାଇସାରିଲା ପରେ ଆପଣ କୁଆଡେ ଗଲା? ଚିକେନ, ବ୍ରଏଲର କୁକୁଡ଼ା ଆମକୁ ଦେଖଉଛ, ବିଧବା କୁକୁଡ଼ା ଆମେ ଖାଇବୁ, ମଟନ ଯୋଉ କହିଥିଲ ସେଇଟା କାହିଁ? ତାପରେ ଆପଣ କ'ଣ କଲେ? ଥାଳି ଭାଙ୍ଗିଲେ? ଆପଣ ଥାଳି ଖାଇବା ଥାଳିକୁ ଫୋପାଡ଼ିଲେ? ମଦ ମଦ ପୁରା କହିଲି ପରା, ମତେ ଆପଣ ସେତେବେଳେ ଦେଖିନି ଭାବେ, ମହାଭାରତରେ ବୋଧେ ଇଏ ସପ୍ତରଥୀଙ୍କ ଭିତରେ ବୋଧେ ଅଭିମନ୍ୟୁ, ଥାଳି ଗୁଡା ମୁଁ ଏମିତି ଫିଙ୍ଗିଲି, ମାନେ ଖାଲି ଉଡ଼ିଲା ଏଆରେ, ଗୋଡ଼ କାଡ଼ ପୋଡ଼ ପାଡ଼ ମେଞ୍ଚେ ଭାଙ୍ଗିଲି, ତାପରେ ସେ ଯୋଉ ମଟନ ଡିଶ୍ ବି ଉଲ୍ଟେଇଲି। ଏଇଠୁ ମତେ ଲାଗୁଛି ସେ ଯୋଉ ଝିଅ ଲିଙ୍ଗରାଜ ବାବୁ, ସେଟା ବି ଦେଖେଇଛି କାଲି। ଗୋଟେ ଗୋଟେ ମଣିଷ ପଣିଆର କଥା କୁହନ୍ତୁ, ଆପଣଙ୍କ ବାହାଘରରେ ଯଦି ବରଯାତ୍ରୀ ଆସି, ଆପଣଙ୍କର ବନ୍ଧୁ ଆସି ଏଇଭଳି ଭାବରେ ଦୁର୍ବ୍ୟବହାର କରିବେ, ଆପଣଙ୍କୁ କେମିତି ଲାଗିବ? ମାରିକି ମୁହଁ ଭାଙ୍ଗିଦେବି। ତେବେ ସେମାନେ ଆପଣଙ୍କୁ ମାରି ନାହାନ୍ତି, ଆଉ କିଏ ମାରି ନାହାନ୍ତି? ତାମାନେ ମୋତେ ଗୋଡ଼େଇ ଗୋଡ଼େଇ ମାରିଲେ ଆଜ୍ଞା, ତାପରେ ମୋତେ ପୁଣ୍ଟ ଆଣି ପ୍ୟାଣ୍ଟ ସାର୍ଟ ପିନ୍ଧେଲା। ଲିଙ୍ଗରାଜ ବାବୁ ଆପଣ ଟିକେ ଶାନ୍ତ ହୁଅନ୍ତୁ, ଲିଙ୍ଗରାଜ ବାବୁ ଆପଣ ଆଉ ଅଭିନୟ କରନ୍ତୁ ନାହିଁ, ଇଏ କନ୍ଦାକଟା କରନ୍ତୁ ନାହିଁ, ଯାହା ଆପଣଙ୍କର ଖଣ୍ଡିଆ ହେଇଛି ହେଇଛି, ଆପଣଙ୍କୁ ସେମାନେ ମେଡିକାଲ ବି ନେଇକି ଯାଇଥିଲେ। ଲିଙ୍ଗରାଜ ବାବୁ ଆଜି ଆମ ପାଖରେ ସମୟ ବହୁତ କମ୍ ଅଛି, କିନ୍ତୁ ଆପଣଙ୍କର ଅଭିଯୋଗର ଫର୍ଦ୍ଦ ବହୁତ, ସେଥିପାଇଁ ମୁଁ ମାନ୍ୟବର ବିଚାରପତିଙ୍କ ଅନୁମତି ମାଗୁଛି ଯେ ଜଣେ ଅଭିଯୋଗକାରୀ ସେ ଆସିପାରିନାହାନ୍ତି, ସିଏ ହେଲେ ବରର ନିଜ ଭାଇ, ସିଏ ଆସିପାରିନାହାନ୍ତି। ତାଙ୍କ ଆସିବା ପାଇଁ ମୁଁ ଅଦାଲତକୁ କିଛି ସମୟ ମାଗୁଛି ଏବଂ ଆସନ୍ତା ତାରିଖରେ ତାଙ୍କୁ ଡକେଇ ତାଙ୍କ ଅଭିଯୋଗ ଗୁଡ଼ିକ ସିଧାସଳଖ ଭାବରେ ଶୁଣାଣି କରି ଦୋଷୀଙ୍କୁ ଦଣ୍ଡ ଦେଲେ ଭବିଷ୍ୟତରେ ଆଉ କୌଣସି ବରଯାତ୍ରୀ ଏଭଳି ଉଶୃଙ୍ଖଳ ହେବେନି। ଅଭିଯୁକ୍ତଙ୍କ ବିରୋଧରେ ବହୁତ ଗୁରୁତର ଅଭିଯୋଗ ରହିଛି, ମଦ୍ୟପାନ କରି ବହୁ ଜଘନ୍ୟ ଅପରାଧ ସେ ଘଟେଇଛନ୍ତି, ତେଣୁ ସମସ୍ତ ଅଭିଯୋଗ ଶୁଣିସାରିଲା ପରେ ଅଦାଲତ ତାଙ୍କର ବିଚାର ଶୁଣେଇବେ, ତେଣୁ ଆଗାମୀକାଲି ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରହିଲା। ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି।
ବାପକୁ ନପୋଷି ଦାଦିକୁ ପୋଷୁଛୁ। କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି, ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୁରେଇବା, ନୋଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନି ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ, ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର। ଆରେ ସାଙ୍ଗ, ତୁ ମିଛ କହୁନୁ ତ?